फोन देखे
स्वाधीन पर बड़ हो गलानी देखिबो तो दिन गाँ को गोटे पुलिस ऑफिसर हो करिवो मु आसुथिबो हां आजी को बापा थिले बहुत बहुत खुशी जानो बहुत खुशी
ଆମେ ପାଠ ପଢିବାକୁ ଆସିଛେ ଆଉ ପାଠ ପଢିବା ଭଲ ମଣିଷ ହେବା ଭଲ ମଣିଷ ହେଲେ ବାପା ମା ପାଇଁ ସ୍ୱର୍ଗର ପରି ଆଣିଦେବେ ଇଏ କିଛି ନୁହଁ ଚାଲ ଯିବା କ୍ଲାସ ଟାଇମ୍ ହେଇଗଲା उल्टा कौन क्या हो जाती very good. तुम परी छात्र हम कॉलेज ପାଇଁ ଗର୍ବ ଗୌରବର କଥା मते ଏବେ ଏକୁଟିଆ ଘରକୁ ଫେରିବାକୁ ହବ अरे जाऊनु तोते के मना करूजी ओ गोटाय तो चांबा चोकिया खाइला पाखो जाऊनु के मना करूजी जा पूर्वरु ए जगन गालरे गोटाय झुकिया इते करी चली जा ତାର କଣ ମା ଭୁଲି ନାହାନ୍ତି गोटाय झुकिया इते करी ओ पखारे राजी है हेलो हां तुंडा को सापा नांदुलो रे हातो मारी गयो नहीं बे ए जागो सापो तो चोको मारिबो ही मारिबो ନାଇଁ ରେଶ୍ମା ଏ ସ୍ୱାଧୀନ ତୁମକୁ କଥା ଦେଇଛି ମାନେ ଫୁଲ ସଭାରେ ବସାଇ ତା ଘରକୁ ବୋହୂ କରି ନେଇଯିବ ହଁ
ହ୍ୟାଲୋ ବୋଉ। ଭଗବାନ ତୋର ମଙ୍ଗଳ କରନ୍ତୁ। ଧନ କେମିତି ଅଛୁ ତୁ? ତୋ ପଢାପଢି ଠିକ ଚାଲିଛି ତ? ହଁ ବୋଉ, ମୋ ପଢାପଢି ଠିକ ଚାଲିଛି। ତୁ କେମିତି ଅଛୁ କହିଲୁ ବୋଉ? ତୋ କଥା ବହୁତ ମନେ ପଡୁଥିଲା ବୋଉ, ବହୁତ ମନେ ପଡୁଥିଲା। ହଁ ଧନ, ମୁଁ ଭଲରେ ଅଛି। ଆରେ ତୁ ଭଲରେ ରହିଲେ ମୁଁ ଭଲରେ ରହିବି। ତୁ ମୋ ଚିନ୍ତା କରିବୁନୁ। ତୋ ଦେହକୁ ଯତ୍ନ ରଖି ତୁ ପାଠ ପଢାରେ ମନ ଦେବୁ। ମୋର କ୍ଲାସ୍ ଟାଇମ୍ ହେଇଗଲାଣି, ସନ୍ଧ୍ୟାବେଳେ କଣ କରିବି? ହଉ ବାବା, ସନ୍ଧ୍ୟା ହେଲେ ମନ ପକେଇ ଫୋନ କରିବୁ। ହଉ। ମୋ ପୁଅ କଣ ଇଂଲିଶ କହିଲାନି? ଠାକୁରେ, ମୋ ପୁଅକୁ ଘଣ୍ଟ ଘୋଡାଇ ରଖନ୍ତୁ, ଘଣ୍ଟ ଘୋଡାଇ ରଖନ୍ତୁ। ଗୋଟେ ଜାଗାରେ କୋଉ ଫୋନ ସୁବିଧା ଫୋନ କର। ଆରେ ସ୍ୱାଧୀନ, ବଢିବା ଦୋକାନ। ଆରେ ସ୍ୱାଧୀନ, ମୋ ଡାଡିଙ୍କ ଅଫିସରେ ଗୋଟେ ପୋଷ୍ଟ ଖାଲି ଅଛି। ତମେ ସେ ପୋଷ୍ଟ ପାଇଲେ ଅସୁବିଧା କଣ ହବ? ଠିକ ଯେ, ହେଲେ କଣ କରିବି? ଆଚ୍ଛା ତମେ ଗୋଟେ କାମ କର। ମୋ ଡାଡି କହୁଥିଲେ ତାଙ୍କ ଅଫିସରେ ଗୋଟେ ପୋଷ୍ଟ ଖାଲି ଅଛି। ତମେ ସେ ପୋଷ୍ଟ ପାଇଲେ ଅସୁବିଧା ଠିକ ଯେ, ହେଲେ ମୋ ଭବିଷ୍ୟତ, ମୁଁ ଯୋଉ ସ୍ୱପ୍ନ ନେଇ ଆସିଥିଲି ଭଲ ପୋଲିସ ଅଫିସର ହେବି ବୋଲି, ସେ ସ୍ୱପ୍ନ କଣ ମୋ ସ୍ୱପ୍ନରେ ରହିଯିବ? ଆରେ ବାବା ଭାବୁଛ କଣ? ଠିକ ଅଛି, ତମେ ତମ ଡାଡିଙ୍କ ସହିତ କଥା ହବ, ମୁଁ ତମ ଡାଡିଙ୍କ ଅଫିସରେ କାଲି ଜଏନ୍ କରିବି। ମୁଁ ଆସୁଛି ରେଶ୍ମା। କଥା କଣ କି?
ତୋ ଖୁସିରେ ମୋ ଖୁସି କାଲି ତୁ ସ୍ୱାଧୀନକୁ ସହ ମୋ ଅଫିସରେ ଚର୍ଚ୍ଚା କରି ଦେଖା କରିବି ଆସିବି ମୁଁ La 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 ହ୍ୟାଲୋ ସ୍ୱାଧୀନ, ମୁଁ ଡାଡିଙ୍କ ସାଥିରେ କଥା ହେଲି, ସିଏ ପୁରା ଏଗ୍ରି ଅଛନ୍ତି। ତମେ କାଲି ଅଫିସରେ ଜଏନ୍ କର। ଆଉ ଡାଡି କହୁଥିଲେ ମାସକୁ ଦରମା ଭଲ ମିଳୁଛି। ଓକେ ଥ୍ୟାଙ୍କ୍ସ ରେଶ୍ମା। तेरे पाखे पाखे छाई खोरी जल्दी भी हाथ धरी खोरी तेरे पाखे पाखे छाई खोरी जल्दी भी हाथ धरी खोरी हेलो रेश्मा तमे जल्दी रेडी हो मां को देह बहुत सीरियस हमो गांव बुझिया को पड़िबो अरे बाबा मते गाँ भले लगे प्लीज रेश्मा अबुझा होनी तमे एकटा चाहन मु तम सहित जाइतबी प्लीज प्लीज रेश्मा तमे नगले मां को जत्न नेबो किए ओके ठीक अछि तमे आसो माछि सबरे बारे के लगा ये बाहर आइला ना बड़ा खुला ला भोंगो मुंडे से रेश्मा माने मो स्त्री